कौन केମିତି ହେଲା କିରେ ଏମିତି ରାତିରେ ଖାଇକି ଶୋଇଲେ ସକାଳୁ ଚାଲି ମରିଗଲେ ତାହେଲେ ନାଇଁ ବୟସ ହେଇଯାଇଥିଲା ଚାଲିଗଲେ। ମୁଁ ମରିଗଲେ ଚାଲିଗଲେ ଏକା କଥା ନୁହଁ। ଭାଇ ରେ ଭାଇ ଚାଲିଗଲେ ରେ। ହଉ ହଉ ଚାଲି ମରିଗଲେ ଆଉ କଣ ମରି ଚାଲିଗଲେ ହଉ ଚାଲିଗଲେ ହଉ ହଉ ଚାଲିଗଲେ ତାହେଲେ ଗୋଟେ ଦୋସ୍ତକୁ ଘାଟି ହେଇନାହାନ୍ତି ରେ ପୁଅ ନା ବୟସ ହେଲେ ଘାଟି ହବାଟା ବହୁତ କଷ୍ଟ। ବହୁତ ଭଲ ଥିଲେ ରେ। ଜେଜେ ଜେଜେ କିଏ ଜେଜେ ଚାଲିଗଲେ ନା। ମୁଁ କେମିତି ଜାଣିବି ତ ବୁଢା ବୁଢା ଡାକି ଡାକି ଗଲା ତାପରେ ଜୀବନ ବଞ୍ଚିଥିଲା ସମୟରେ ଆଉ କଣ ନା ହଉ ଯାହା ହେଲା ଭଲ ହେଲା ଆଉ କଣ ଆଉ ମନ ଦୁଃଖ କରନା କରନା ମନ ଦୁଃଖ କରନା ଆଉ କଣ କରିବା ଯାହା ଲେଖା ହେଇଛି ତାହା ହବ ବୟସ ହେଇଯାଇଥିଲା ଆଉ ବହୁତ ଭଲ ପାଆନ୍ତି ମତେ ରେ ତାଙ୍କ ଭିତରେ ବଣ୍ଡିଙ୍ଗ ମୋର ଭଲ। ବୟସ ହେଇଯାଇଥିଲା ସବୁ ସରି ଯାଇଥିଲା ତାଙ୍କର ଖାଲି ମରିବାଟା ବାକି ଥିଲା ତାଙ୍କର ବାହାଘର ଥିଲା କି କରିବାର ନାଇଁ ପିଲା ଛୁଆ ହବାର ଥିଲା କି ନାଇଁ ଆଉ କଣ ଝିଅ ଖୋଜା ହଉଥିଲା ତାଙ୍କ ପାଇଁ ବହୁତ ବେକାରିଆ କଥା ତ ସବୁବେଳେ ତୋର। ଆଉ କାନ୍ଦୁଛୁ ତୁ କଣ ପାଇଁ ଆରେ ବୟସ ହେଇଯାଇଥିଲା ଦେଖ ତାଙ୍କର ତ ବାହା ହବାର ନଥିଲା ଝିଅ ଖୋଜା ହବାର ନଥିଲା କିଛି କରିବାର ନଥିଲା ବୟସ ହେଇଯାଇଥିଲା ସବୁ କାମ ସରିଯାଇଥିଲା ଖାଲି ମରିବାଟା ବାକି ଥିଲା ଇଏ କିଏ କିରେ ରାଜା ସିଏ ବଡ ବା ଅଛି ଅପା ହେବେ 3 ଥର ଖଣ୍ଡେ 4 ଥର ଖଣ୍ଡେ ୟାକୁ ତ ମୁଁ ଦେଖିନି ଜମାରୁ ନାଇଁ ଆଜି ଆସିଛନ୍ତି ଆଜି ସେ ଭାଗ ବଣ୍ଡା ହେଇଯିବ ତ କଣ ଭାଗ ବଣ୍ଟା ହଟ ଏଇ ଘରର ସବୁ ସବୁ ଯାଇନି ଭାଗ ବଣ୍ଟା ହେଇଯିବ ଏକାଥରେ ଆଉ ଏଥର ସିଏ ଆଉ କଣ କରିବ ମଣିଷ ସାର ବୋପା ମା ଅମରୁଣ ସମ୍ପତ୍ତି ଭାଗ ବଣ୍ଟା ଆଉ ଦୋଷ କଣ କରୁଛ ବରା ଆଳୁଚପ ସିଙ୍ଗିଡା ହେଲା ପ୍ରହସନ ଶଳା ତ ଗଲା ଗଲା ଆଉ କଣ ବରା ଆଳୁଚପ ସିଙ୍ଗିଡାରେ କଣ ଅଛି ହେଲା ବଞ୍ଚିଥିଲା ସମୟରେ ପଚାରିବନି ମଲା ବେଳକୁ ବରା ଆଳୁଚପ ସିଙ୍ଗିଡା ଦହିବରା ଦହିବୁନ୍ଦି ଛେନାଗଜା ଗୁଲାବଜାମୁ ଏରା କରିକି ଲୋକଙ୍କୁ ଖାଇବାକୁ ଦେଇଦେଲେ ତା ତୃପ୍ତି ହେଇଯିବ ତୁ ମନ ଦୁଃଖ କରନା ମନ ଷ୍ଟ୍ରଙ୍ଗ ରଖ କେମିତିଆ ବି ପଥର ପ୍ରାକ୍ଟିକାଲ କିରେ ୟାର ବି କେମିତିଆ ପ୍ରାକ୍ଟିକାଲ ମଣିଷଟା ନା ପଥର କିରେ ତୁ ଅଣ୍ଟି ଗୋଟେ ପ୍ରାକ୍ଟିକାଲ ଦେଖ ସଦାବେଳେ ଏତେ ପ୍ରାକ୍ଟିକାଲ ଦେଖ ପଥର କେମିତି ହଉ ତୁ ମନ ଦୁଃଖ କରନା କଲ ହ୍ୟାଲୋ କେତେବେଳେ ଏଇଟା ମନରେ ହସ ଲାଗୁଛି କଣ ହେଲା କଣ ହେଲା ପ୍ରାକ୍ଟିକାଲ